ଥରେ ଗୋଟେ ଗାଁରେ ଜଣେ ଗରିବ କୃଷକ ରହୁଥିଲେ। ତାଙ୍କର ନାମ ରାମୁ ଥିଲା। ରାମୁଙ୍କର କେବଳ ଏକ ଛୋଟ ଘର ଏବଂ ଛୋଟ ଚାଷ ଜମି ଥିଲା। ସେ ବହୁତ କଠିନ ପରିଶ୍ରମ କରୁଥିଲେ, ମଧ୍ୟ ତାଙ୍କ ପତ୍ନୀ ଏବଂ ଦୁଇ ପିଲାଙ୍କୁ ଖାଇବାକୁ ଦେବା ପାଇଁ ସଂଘର୍ଷ କରୁଥିଲେ। ଦିନେ ରାମୁଙ୍କ ଚାଷ ଜମିରେ ପାଣି ପଶିଗଲା। ତାଙ୍କର ସମସ୍ତ ଫସଲ ନଷ୍ଟ ହୋଇଗଲା। ରାମୁ ବହୁତ ନିରାଶ ହେଲେ। ସେ ଏବେ ନିଜ ପରିବାରକୁ କିପରି ଖାଇବାକୁ ଦେବେ ବୋଲି ଭାବିଲେ। ରାମୁଙ୍କ ପତ୍ନୀ ତାଙ୍କୁ ସାହସ ଦେଇଥିଲେ। ସେ କହିଛନ୍ତି, ରାମୁଙ୍କୁ ଚିନ୍ତା କର ନାହିଁ, ଆମେ ଏକାଠି ପରିଶ୍ରମ କରିବା ଏବଂ ଏହି କଠିନ ସମୟକୁ ଦୂର କରିବା। ରାମୁ ଏବଂ ତାଙ୍କ ପତ୍ନୀ ଏକ ନୂତନ ଆରମ୍ଭ କରିବାକୁ ନିଷ୍ପତ୍ତି ନିଅନ୍ତି। ସେ ନିଜ କୁଟୀର ବିକ୍ରୟ କରି ସହରକୁ ଚାଲିଗଲେ। ରାମୁ ସହରରେ ଶ୍ରମିକ ଭାବେ ଚାକିରି ପାଇଲେ। ତାଙ୍କ ପତ୍ନୀ ଘରେ ରହି ପିଲାମାନଙ୍କ ଯତ୍ନ ନେଉଥିଲେ ଏବଂ ପୋଷାକ ସିଲେଇ କରିବା ଆରମ୍ଭ କରିଥିଲେ। ସହରରେ ଜୀବନ ସହଜ ନଥିଲା। ରାମୁଙ୍କୁ ଦିନ ରାତି କଠିନ ପରିଶ୍ରମ କରିବାକୁ ପଡୁଥିଲା, କିନ୍ତୁ ସେ ନିଜ ପରିବାର ପାଇଁ ଏକ ଉତ୍ତମ ଜୀବନ ଯୋଗାଇବାକୁ ସ୍ଥିର କରିଥିଲେ। ସେ କେବେ ହାର ମାନି ନଥିଲେ। କିଛି ବର୍ଷ ପରେ ରାମୁ ନିଜ ସଞ୍ଚୟ ସହିତ ସହର ବାହାରେ ଏକ ଛୋଟ ଘର କିଣିଥିଲେ। ସେ ଏକ ଛୋଟ ଦୋକାନ ମଧ୍ୟ ଖୋଲିଥିଲେ। ଧୀରେ ଧୀରେ ରାମୁଙ୍କ ବ୍ୟବସାୟ ବଢ଼ିବାକୁ ଲାଗିଥିଲା। ସେ ତାଙ୍କ ପରିବାର ପାଇଁ ଏକ ଭଲ ଜୀବନ ଯୋଗାଇବାରେ ସକ୍ଷମ ହୋଇଥିଲେ। ରାମୁଙ୍କ କାହାଣୀ ଆମକୁ ଶିକ୍ଷା ଦିଏ ଯେ ପରିସ୍ଥିତି ଯେତେ ବି କଠିନ ସାଧ୍ୟ ହେଲେ ମଧ୍ୟ ଆମେ କେବେ ହାର ମାନିବା ଉଚିତ ନୁହେଁ, କିନ୍ତୁ ପରିଶ୍ରମ ଏବଂ ନିଷ୍ଠା ସହିତ ଆମେ ଆମର ସ୍ୱପ୍ନକୁ ପୂରଣ କରିପାରିବା। ଏହି ଷ୍ଟୋରିରୁ ଆମେ ଜାଣିଲେ ଯେ ପରିସ୍ଥିତି ଯେତେ କଷ୍ଟ ହେଉନା କାହିଁକି କେବେ ବି ଛାଡ଼ନ୍ତୁ ନାହିଁ। କଠିନ ପରିଶ୍ରମ ଏବଂ ନିଷ୍ଠାର ସହିତ ଜଣଙ୍କ ସ୍ୱପ୍ନକୁ ପୂରଣ କରିବା ଜରୁରୀ।